हेलो गाइस आज मो दादा वीडियो रे यूपी रोषे करने को चाहूँगी। चलो एबे रोषे स्टार्ट करिवा। एबे आमे तेल किछि नबा देखिबा छे तेल आमे नबा आपण यूपी अनुसार तेल पकाइबा। तेल गरम हो साराणी आमे पियाज पकाइबा। तार पियाज टिको भाजिया नाली पड़िया जाए से भाजी तारिया। आमे कैप्सिकम पकाइबा तापरे टमाटो भलसे तापरे भाज चलिया। लंका भी किछि टिके पकाया तापरे भाज चलिया। एबे हमर पियाज काटना हो गलानी नाली पड़गला। एबे लुण पकेबा तापरे लंका चुना टे पकेबा कलर टे आसिया टे आगो आसिया टे स्पाइसी रहिबो।
ଆଡ଼ କରିବା ପାଣି। ତାପରେ ୟୁପିଟା ପକେଇଲେ ୟୁପିର ପାର୍ଟଟା ଭଲ ଆସିବ। ଏବେ ପାଣିରେ ୟୁପିକୁ ଭାଙ୍ଗିକି ପକାଇବା। ମସଲା ଆଡ଼ କରିବା ଏବେ। ମସଲା ଆଡ଼ କରିବା। ଆମେ 4ଟି ୟୁପି ନେଇଛୁ, 4ଟି ପ୍ୟାକେଟର ମସଲା ଆମେ ପକାଇବୁ। ୟୁପି ମସଲାର ବାସ୍ନା ହିଁ ଅଲଗା ଆସିବ। ଦେଖିପାରୁଥିବେ ଏବେ ୟୁପି ହେଇସାରିଲାଣି। ଏବେ ଧନିଆ ପତ୍ର ଆଡ଼ କରିବା। ଧନିଆ ପତ୍ରର ବାସ୍ନା ହିଁ ଅଲଗା ଆସିବ। ଏବେ ପ୍ଲେଟକୁ ଆମେ ୟୁପିଟି କାଢ଼ିବା। ଭଲସେ କାଢ଼ିବା, ଏମିତି ଗୋଟାଏ ପଡ଼ିବନି, ନହେଲେ ସମସ୍ତଙ୍କ ଭାଗ ଉଡ଼ିଯିବ। ମୋ ଦାଦାର ଭାଗ ଉଡ଼ିଯିବ ସବୁ ଯାକ। ମୁଁ ତ ଏକା ସବୁ ଖାଇଦେବି, ମୋ ଦାଦା ଅଛି ବୋଲି ସବୁ ଖାଇବାକୁ ପଡ଼ିବନି, ଅଳ୍ପ ତାଙ୍କ ପାଇଁ ବି ରଖିବାକୁ ପଡ଼ିବ। ଦେଖିପାରୁଥିବେ ୟୁପିଟି ଆମର କେମିତି ହେଇଛି। ପୁରା ମସ୍ତ କଲର୍ ହେଇଛି। କ୍ୟାପ୍ସିକମ୍ ପୁରା ଗ୍ରୀନ୍ରୁ ବ୍ଲାକ୍ ହେଇଯାଇଛି। ଦେଖିପାରୁଥିବେ। ଏବେ ଆମେ ଖାଇବା। मस्त है जी, मस्त।
ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ ଲାଇକ୍ ସେୟାର କରିଦେବେ। ଏମିତି ଆଗକୁ ଆମେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ରହୁଛି ନମସ୍କାର।